ଆଉ ମାତ୍ର କେଇଟା ଦିନର ଅପେକ୍ଷା। ଆସନ୍ତା ଡିସେମ୍ବର 23 ତାରିଖରୁ ବରଗଡ଼ ସହରରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ ଜମିବ ମହାରାଜା କଂସଙ୍କ ରାଜୁତି। ଏହି ପରିପ୍ରେକ୍ଷୀରେ ବୁଧବାର ସନ୍ଧ୍ୟାରେ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଖଗେନ୍ଦ୍ର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଯାତ୍ରାକୁ କିପରି ଆକର୍ଷଣୀୟ କରାଯିବ ଏନେଇ ବିଶଦ ଭାବେ ଏଠାରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ କଂସ ଭୂମିକା ସମେତ ବିଭିନ୍ନ ଅଭିନେତାମାନଙ୍କ ଚୟନ କରାଯିବ ଏବଂ ଏଥିପାଇଁ ଖୁବ୍ ଶୀଘ୍ର କଳାକାର ଚୟନ ପାଇଁ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ପାଢ଼ୀ ସୂଚନା ଦେଇଥିଲେ। ସେହିପରି ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ସୁଦୃଶ୍ୟ ତୋରଣ ନିର୍ମାଣ, ସାଉଣ୍ଡ ତଥା ଲାଇଟ୍ ବ୍ୟବସ୍ଥା, ସହରର ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଉଜ୍ଜଳ ଆଲୋକ ଲଗାଯିବା ଚୂଡ଼ାନ୍ତ ହୋଇଛି। ଯାତ୍ରା ସମୟରେ ଦର୍ଶକମାନଙ୍କୁ ବିଶେଷ କରି ମହିଳା ଦର୍ଶକମାନଙ୍କୁ ସୁରକ୍ଷା ନେଇ CCTV ସହ ୱାଚ୍ ଟାୱାର ନିର୍ମାଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ତହସିଲଦାର ପ୍ରତିଭା ଦୋରା ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଲୋଚନା ହୋଇଥିଲା ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ବିଗତ ଦିନର ତାଙ୍କ ଅଭିଜ୍ଞତାକୁ ମଧ୍ୟ ସେଠାରେ ପରିପ୍ରକାଶ କରିଥିଲେ, ତ୍ରୁଟି ବିଚ୍ୟୁତି କରିଥିଲେ ତାକୁ ଦର୍ଶାଇଥିଲେ ଏବଂ ତାକୁ କିଭଳି ସୁଧାର ଯାଇକି ପୁଣି ଭଲ ଭାବରେ ହେଇପାରିବ ସେଥିରେ ମଧ୍ୟ ବହୁତ ଉପାଦେୟ ସଜେସନ୍ ଦେଇଛନ୍ତି। ମୁଁ ଆଶା କରିବି ନିଷ୍ପତ୍ତି ଆପଣ ଜାଣିଛନ୍ତି ଧନୁଯାତ୍ରା ପାଇଁ ବିଭିନ୍ନ ସବ୍ କମିଟି ଅଛି, ତେଣୁ କୌଣସି କମିଟିର ତାଙ୍କ କାର୍ଯ୍ୟକ୍ଷେତ୍ରରେ ହସ୍ତକ୍ଷେପ କରିବା କଥା ନାହିଁ। କଳାକାର ଚୟନ କରିବା ପାଇଁ ଯେଉଁ ଉପାଦେୟ ସବୁ ଦେଲେ, ସଜେସନ୍ ଦେଲେ ଆମର ଗଣମାଧ୍ୟମ ପ୍ରତିନିଧିମାନେ, ସେଟାକୁ ସେ କମିଟିର ନିଶ୍ଚିତ ଭାବରେ ପକାଇବା ଏବଂ ସେଗୁଡ଼ିକ ଗ୍ରହଣୀୟ ବୋଲି ମୋର ଆଶା ଏବଂ ବିଶ୍ୱାସ। ଡିସେମ୍ବର 23 ଜାନୁଆରୀ 2 ପର୍ଯ୍ୟନ୍ତ ଆମର ଧନୁଯାତ୍ରା ହେବ, ସେଥିପାଇଁ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ବର୍ଷ ପାଇଁ କଳାକାର ଚୟନ କରାଯିବ। କେବେ କରାଯିବ ସେଇଟା ଆମର ଆର୍ଟିଷ୍ଟ କୋଅର୍ଡିନେସନ୍ କମିଟି ତାଙ୍କର ମିଟିଂ ଡାକି ସେମାନେ ତାଙ୍କର ତିଥି ନିର୍ଦ୍ଧାରଣ କରିବେ ଏବଂ ତାର ପ୍ରୋସେସ୍ ଆରମ୍ଭ କରିବେ। ଯେଉଁ ଯେଉଁ ଭୂମିକା ପାଇଁ ଆମର କଳାକାର ଚୟନ କରାଯାଏ, କଂସଠାରୁ ଆରମ୍ଭ କରିକି କୃଷ୍ଣ ବଳରାମ, ଅକ୍ରୁର ମନ୍ତ୍ରୀ, ସମସ୍ତଙ୍କ ସବୁ କଳାକାର ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ବରଗଡ଼ରୁ କ୍ୟାମେରା ପର୍ସନ୍ ଅନ୍ତଜାମୀଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV।